କେବେ ସରିବ ଅପେକ୍ଷାର ଅନ୍ତ ଆଉ କେବେ ମିଳିବ ସୌମ୍ୟରଞ୍ଜନକୁ ନ୍ୟାୟ। କାହିଁକି ଚୁପ୍ ବସିଛି କ୍ରାଇମବ୍ରାଞ୍ଚ, କାହିଁକି ନ୍ୟାୟ ଦେଉନି ସୌମ୍ୟରଞ୍ଜନକୁ କ୍ରାଇମବ୍ରାଞ୍ଚ। ପ୍ରଥମେ ପୋଲିସ ତାପରେ କ୍ରାଇମବ୍ରାଞ୍ଚ, ସବୁ କରିବ କହିକି ବସିଗଲା ଚୁପ୍। ବିଦ୍ୟାଭାରତୀକୁ ଜେରା କଲାପରେ ପାର୍ଟି ବନ୍ଦ ହୋଇଯାଇଛି କ୍ରାଇମବ୍ରାଞ୍ଚର। ବିଦ୍ୟାଭାରତୀକୁ ଜେରା କଲାପରେ କ'ଣ ଏମିତି କହିଛନ୍ତି ବିଦ୍ୟାଭାରତୀ ଯେଉଁଥିପାଇଁ ଟୋଟାଲ ମୁହଁ ଖୋଲିନଥିଲା କ୍ରାଇମବ୍ରାଞ୍ଚ। ଯେତିକି ଯାହା ପଚାରିବା କଥା ପଚାରିଛୁ, ସବୁ ପଚାରିଛୁ, ଯୋଉ ଦିଗରୁ ପଚାରିବା କଥା ସବୁକୁ କଭର କରିଛୁ, କିନ୍ତୁ ସେ କଭର ସବୁ ଗଲା କୁଆଡ଼େ। ବିଦ୍ୟାଭାରତୀକୁ ଜେରା ପରେ ବଦଳି ଯାଇଛି କେସ୍ର ମୋଡ଼। ବର୍ତ୍ତମାନ ସୁଦ୍ଧା କୌଣସି କଥା ଆଉ ଆଗକୁ ଯାଇପାରୁନାହିଁ। ସେପଟେ ଡିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ ମଧ୍ୟ କୌଣସି ଆକ୍ସନ ନେଉନାହିଁ କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀକୁ ଜେରା କରିବ, ଲାଏ ଡିଟେକ୍ସନ ଟେଷ୍ଟ କରିବ, ଡିଏଫ୍ଓଙ୍କ ସହିତ ସାଙ୍ଗରେ ଜେରା କରିବ କହିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କପ୍ତିପଦା ମିଶନରୁ ଫେରିବା ପରେ ସମ୍ପୂର୍ଣ୍ଣ ପାର୍ଟି ଚୁପ୍ କ୍ରାଇମବ୍ରାଞ୍ଚର। ତାକୁ ନେଇ ବର୍ତ୍ତମାନ ସନ୍ଦେହ, କାହିଁକି ବିଦ୍ୟାଭାରତୀଙ୍କ ଜେରା ପରେ ମୁହଁ ଖୋଲି ନାହିଁ କ୍ରାଇମବ୍ରାଞ୍ଚ। କ'ଣ ଏମିତି କହିଛନ୍ତି ଡିଏଫ୍ଙ୍କ ବିଷୟରେ ବା ବିଦ୍ୟା କ'ଣ କହିଛନ୍ତି ଡିଏଫ୍ଙ୍କ ବିଷୟରେ କ୍ରାଇମବ୍ରାଞ୍ଚକୁ? ସୌମ୍ୟଙ୍କର ମୃତ୍ୟୁର ରହସ୍ୟ ବିଷୟରେ କ'ଣ କହିଛନ୍ତି? ଜମାନବନ୍ଦୀ ରେକର୍ଡ କଥା କ'ଣ କହିଛନ୍ତି? ସେସବୁର ତନାଘନା କେବଳ କରୁଛି କ୍ରାଇମବ୍ରାଞ୍ଚ, ମୁହଁ ଖୋଲୁନାହିଁ କ୍ରାଇମବ୍ରାଞ୍ଚ। କାହା ଚାପରେ ରହିଛି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ଉପରେ କିଏ ବଢ଼ାଉଛି ହାତ ଯେଉଁଥିପାଇଁ ମିଳିପାରୁନାହିଁ ସୌମ୍ୟଙ୍କୁ ନ୍ୟାୟ? ବିଦ୍ୟାଭାରତୀକୁ ଜେରା କଲାପରେ ସବୁକିଛି ବଦଳି ଯାଇଛି ଆଉ ସବୁକିଛି ଠପ୍ ଆଉ ସମସ୍ତେ ଚୁପ୍। ଏହାରି ଭିତରେ ଅପେକ୍ଷା, କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ?